ଆପଣ ଦେଖନ୍ତୁ, ମୁଁ ଏଇ ଇସ୍ୟୁ ଉପରେ ମୋର ମନ୍ତବ୍ୟ ସ୍ପଷ୍ଟ କରି ସାରିଛି ଏବଂ ମୁଁ ଆଉ ଥରେ ଦୋହରାଇବାକୁ ଚାହୁଁଛି ଯେ ଗୋଟିଏ କଳାକାରର ଭାଷା, ପରିଧି କି ସହରତ ଏଇଟା ନଥାଏ। ସେ ଆଫ୍ରିକାର କଳାକାରଟେ ହେଉ କି ସମ୍ବଲପୁରର କଳାକାର ହେଉ କି କଟକର କଳାକାର ହେଉ, କଳାକୁ ସମ୍ମାନ ଦେବାଟା ଓଡ଼ିଶାର ସରକାରଙ୍କର ଦାୟିତ୍ୱ। ଏବଂ ଏଇ କଳିରେ ଯେଉଁଭଳିଆ ଭାବରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ଆମେ ଦୃଢ଼ ଭାବରେ, ମୁଁ ପର୍ସନାଲି ଭାରତୀୟ ଜନତା ପାର୍ଟି ତରଫରୁ ଆଗରୁ ନିନ୍ଦା କରିସାରିଛି ଏବଂ ଏବେ ବି ନିନ୍ଦା କରୁଛି ଏବଂ ଅନୁରୋଧ କରୁଛି ଯେ ଏ ଇସ୍ୟୁଟାକୁ ସେମାନେ ଶୀଘ୍ର ରିଜଲ୍ଭ କରନ୍ତୁ ଏବଂ କଳାକାରଙ୍କୁ ସମ୍ମାନ ଦିଅନ୍ତୁ। ଆଜି ଗୋଟେ ଆମର ଓଡ଼ିଶା ପାଇଁ ଗୋଟେ ଭଲ ଶୁଭ ଦିନ, ଆଉ ଆମର ମାନ୍ୟବର ରାଜ୍ୟପାଳ ରଘୁବୀର ଦାସ ଆଜି ଶପଥ ନେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଏଠି ଗଣତନ୍ତ୍ରର ଯେଉଁ ଇସ୍ୟୁ ରହିଛି, ବିଧାନସଭାର ଇସ୍ୟୁ ରହିଛି ଏବଂ ଗଣତନ୍ତ୍ରକୁ କେମିତି ଠିକ୍ଠାକ୍ ସମ୍ବିଧାନ ପ୍ରତି ସମ୍ମାନ ଦେବ ଓଡ଼ିଶା ସରକାର, ତାକୁ ଆମେ ଆଶା କରୁଛୁ ଓଡ଼ିଶା ସରକାରଙ୍କ ପାଇଁ। ଦେଖନ୍ତୁ, ସେ ତ ଡେଲି ଆପଣ ପେପରରେ ଦେଖୁଥିବେ ବିଭିନ୍ନ ପ୍ରକାର ପ୍ରକଳ୍ପକୁ ନେଇକରି ସେମାନେ ଗୋଟେ ନିର୍ବାଚନୀ ଛୁଙ୍କ ଦେଲା ଭଳିଆ ବିଭିନ୍ନ ପ୍ରକାର ଘୋଷଣା କରୁଛନ୍ତି। ତ ତାକୁ ଆମେ ଯଦି ଦେଖିବା, ଏଇଟା ଓଡ଼ିଶା ସରକାର ଉପରେ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶା ଲୋକଙ୍କ ଉପରେ, କାରଣ ମାନସିକ ସ୍ତରରେ ଓଡ଼ିଶା ଲୋକ ପ୍ରସ୍ତୁତ ହୋଇସାରିଲେଣି ଯେ ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଆଉ ଏଇ ନିର୍ବାଚନୀ ଯେଉଁ ଧୂଆଁ ବାଣ ଏଇଟା ଲୋକଙ୍କ ମନକୁ ଛୁଇଁବ ନାହିଁ। ଆପଣ ଦେଖନ୍ତୁ, ମୁଁ ଏଇ ଇସ୍ୟୁ ଉପରେ ମୋର ମନ୍ତବ୍ୟ ସ୍ପଷ୍ଟ କରି ସାରିଛି ଏବଂ ମୁଁ ଆଉ ଥରେ ଦୋହରାଇବାକୁ ଚାହୁଁଛି ଯେ ଗୋଟିଏ କଳାକାରର ଭାଷା, ପରିଧି କି ସହରତ ଏଇଟା ନଥାଏ। ସେ ଆଫ୍ରିକାର କଳାକାରଟେ ହେଉ କି ସମ୍ବଲପୁରର କଳାକାର ହେଉ କି କଟକର କଳାକାର ହେଉ, କଳାକୁ ସମ୍ମାନ ଦେବାଟା ଓଡ଼ିଶାର ସରକାରଙ୍କର ଦାୟିତ୍ୱ। ଏବଂ ଏଇ କଳିରେ ଯେଉଁଭଳିଆ ଭାବରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ଆମେ ଦୃଢ଼ ଭାବରେ, ମୁଁ ପର୍ସନାଲି ଭାରତୀୟ ଜନତା ପାର୍ଟି ତରଫରୁ ଆଗରୁ ନିନ୍ଦା କରିସାରିଛି ଏବଂ ଏବେ ବି ନିନ୍ଦା କରୁଛି ଏବଂ ଅନୁରୋଧ କରୁଛି ଯେ ଏ ଇସ୍ୟୁଟାକୁ ସେମାନେ ଶୀଘ୍ର ରିଜଲ୍ଭ କରନ୍ତୁ ଏବଂ କଳାକାରଙ୍କୁ ସମ୍ମାନ ଦିଅନ୍ତୁ। ଆପଣ ଦେଖନ୍ତୁ, ସେଭଳିଆ ଷ୍ଟେଟମେଣ୍ଟ ଉପରେ ମୁଁ ତ ମନ୍ତବ୍ୟ ଦେଇନାହିଁ। ଆଉ ଥରେ ମୁଁ ଆଉ ସ୍ପଷ୍ଟ କରୁଛି ଯେ ଏଭଳିଆ ଯଦି କଳାକାରଙ୍କୁ ଅସମ୍ମାନ କରାଯିବ, ନିଶ୍ଚିତ ଭାବରେ ଓଡ଼ିଶାବାସୀ କଳାକାରଙ୍କ ସପକ୍ଷରେ ବାହାରିବେ, ପଶ୍ଚିମ ଓଡ଼ିଶାବାସୀ ମଧ୍ୟ କଳାକାରଙ୍କ ସପକ୍ଷରେ ବାହାରିବେ ଏବଂ ଯଦି ତାଙ୍କଠୁ ନିଲମ୍ବନ ଉଠାନଯାଏ ନିଶ୍ଚିତ ଭାବରେ ଆନ୍ଦୋଳନ ବ୍ୟାପକ ହେବ।